ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଚାପ୍ଟରରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସଫଳତା କ'ଣ ତା ବିଷୟରେ ଆଜି ଆମେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ କ'ଣ, ସେ କିଭଳି ଭାବରେ ନିଜର ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ, ସେ କ'ଣ ନିୟମ ସବୁ ଦେଇଥିଲେ, ସେ ସବୁକୁ ପଢ଼ିଥିଲେ। ଯଦି ବି ସେଥିରେ ତୁମମାନଙ୍କୁ କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସକୁ ଯାଇ ତୁମର ଡାଉଟ୍କୁ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ମୁଁ ତୁମର ଡାଉଟ୍କୁ ନିଶ୍ଚିନ୍ତ ଭାବରେ ସଲ୍ଭ କରିବି। ଏଥିସହିତ ତୁମମାନଙ୍କୁ ଅନୁରୋଧ, ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏବଂ ଆପଣଙ୍କୁ ଅନୁରୋଧ, ଆପଣମାନେ ଆମର ଭିଡ଼ିଓକୁ ମଧ୍ୟ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଏବଂ ସେମାନଙ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସଫଳତା। ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କଲାବେଳେ କେତେକ ସ୍ଥଳରେ ମେଣ୍ଡେଲିଭଙ୍କୁ ସାମାନ୍ୟ ଅଧିକ ପାରମାଣବିକ ବସ୍ତୁତ୍ୱର ମୌଳିକକୁ ଏହାଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକର ପୂର୍ବରୁ ସ୍ଥାନାନ୍ତରଣ କରିବାକୁ ପଡ଼ିଲା। ମନେକର ଗୋଟିଏ ପରମାଣୁ, ଗୋଟିଏ ମୌଳିକ ଅଛି, ତାର ପରମାଣୁ କ୍ରମାଙ୍କ ଅଧିକ ଅଛି, ତ ସିଏ କ'ଣ ରହିବ? କମ୍ ପାରମାଣବିକ ବସ୍ତୁତ୍ୱ ମୌଳିକ ଆଗ ରହିବ, ଦେନ୍ ତାପରେ ଅଧିକ ପାରମାଣବିକ ବସ୍ତୁତ୍ୱ ଥିବା ମୌଳିକଟି ଆଗେ ତାପରେ ରହିବ। କିନ୍ତୁ ତାଙ୍କୁ ଏଭଳି କିଛି ସିଚୁଏସନ୍ ଆସିଲା, ସେ ପ୍ରଥମେ ଅଧିକ ପାରମାଣବିକ ବସ୍ତୁତ୍ୱ ଥିବା ମୌଳିକକୁ ପ୍ରଥମେ ଲେଖିଲେ, କିନ୍ତୁ ଦ୍ୱିତୀୟରେ ସେ କ'ଣ ଲେଖିଲେ? କମ୍ ପାରମାଣବିକ ବସ୍ତୁତ୍ୱ ଥିବା ମୌଳିକକୁ ଲେଖିଲେ। ତ ଏଭଳି ଲେଖିବାର କାରଣ କ'ଣ? ଅନୁକ୍ରମକୁ ଓଲଟ ପାଲଟ କରାଗଲା, ଫଳରେ ସମଧର୍ମୀ ମୌଳିକ ଗୁଡ଼ିକ ଏକତ୍ର ଶ୍ରେଣୀବଦ୍ଧ ହୋଇପାରିଲା। ସେ ଏଭଳି ଏଥିଲାଗି କଲେ କାରଣ ସମାନ ଧର୍ମ ଥିବା ମୌଳିକ ଗୁଡ଼ିକୁ ସେ ସଜାଇ ଲେଖିପାରିବେ। ବୁଝିପାରିଲେ ସେ କ'ଣ ପାଇଁକି କମ୍ ପରମାଣବିକ ବସ୍ତୁତ୍ୱ ଥିବା ମୌଳିକକୁ ପରେ ଲେଖିଲେ, ଅଧିକ ପାରମାଣବିକ ବସ୍ତୁତ୍ୱ ଥିବା ମୌଳିକକୁ ପ୍ରଥମେ ଲେଖିଲେ? କ'ଣ ପାଇଁ ନା ସମାନ ଧର୍ମ ଥିବା ମୌଳିକକୁ ସେ ସମାନ ଭାବରେ ସଜାଇକି ଲେଖିପାରିବେ। ବୁଝିପାରିଲେ? ଉଦାହରଣ ସ୍ୱରୂପ କୋବାଲ୍ଟର ପାରମାଣବିକ ବସ୍ତୁତ୍ୱ ହେଉଛି 58.9, ନିକେଲର ପାରମାଣବିକ ବସ୍ତୁତ୍ୱ ହେଉଛି 58.7। ତ ଏଭଳି ସିଚୁଏସନରେ ସେ ପ୍ରଥମେ କିନ୍ତୁ କ'ଣ ଲେଖିଲେ ଆସନ୍ତୁ ଦେଖିବା। ଆପଣମାନେ ଟେବୁଲକୁ ଦେଖିଲେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଏଠି ଅଛି କୋବାଲ୍ଟ ଆଉ ନିକେଲ। ଦେଖନ୍ତୁ, ସେ କୋବାଲ୍ଟକୁ ପ୍ରଥମେ ଲେଖିଛନ୍ତି, ନିକେଲକୁ ପରେ ଲେଖିଛନ୍ତି, କିନ୍ତୁ ପାରମାଣବିକ ବସ୍ତୁତ୍ୱ କାହାର ଅଧିକ? କୋବାଲ୍ଟର ଅଧିକ। ଦେଖନ୍ତୁ, କୋବାଲ୍ଟର ପାରମାଣବିକ ବସ୍ତୁତ୍ୱ ଅଧିକ ଥିଲେ ମଧ୍ୟ ସେ ପ୍ରଥମେ ରହିଛି, ଦେନ୍ ତାପରେ ନିକେଲ ରହିଛି, କିନ୍ତୁ ନିକେଲର ପାରମାଣବିକ ବସ୍ତୁତ୍ୱ ଏଠାରେ କ'ଣ ଅଛି? କମ୍ ଅଛି। ଏବେ ବୁଝିପାରିଲେ ସେ କାହିଁକି କଲେ? ନା ସମାନ ଧର୍ମ ଥିବା ମୌଳିକ ଗୁଡ଼ିକୁ ସେ ସଜାଇବା ପାଇଁ ଏଭଳି କରିଥିଲେ। ଓକେ, ଆହୁରି ମଧ୍ୟ ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀର କେତେ ଗୁଡ଼ିଏ ସ୍ଥାନ ଖାଲି ରଖିଦେଇଥିଲେ। ସେ ଦେଖନ୍ତୁ, କେତେ ଗୁଡ଼ିଏ ସ୍ଥାନ ଏଠାରେ ଖାଲି ରଖିଦେଇଛନ୍ତି। ଓକେ, ତ ସେ ଏଥିରେ କ'ଣ ପାଇଁ କରିଥିଲେ? ଏହାକୁ ପର୍ଯ୍ୟାୟ ସାରଣୀର ତ୍ରୁଟି ବୋଲି ବିଚାର ନକରି ସେ ଦୃଢ଼ତାର ସହ ଭବିଷ୍ୟବାଣୀ କରିଥିଲେ ଯେ ଏହିସବୁ ଖାଲି ସ୍ଥାନ ନୂଆ ମୌଳିକ ଆବିଷ୍କୃତ ହେଲେ ପୂରଣ ହେବେ। ତ ସେ ଯେଉଁ ଖାଲି ସ୍ଥାନ ଛାଡ଼ିଥିଲେ, ସେ କ'ଣ କହୁଥିଲେ? ଯେ ଯେତେବେଳେ ନୂଆ ସବୁ ମୌଳିକ ଆବିଷ୍କାର ହେବ ତା ମଧ୍ୟରେ ତାକୁ ଲେଖାଯିବ। ବୁଝିପାରିଲେ? ମେଣ୍ଡେଲିଭ ସେହି ମୌଳିକ ଗୁଡ଼ିକୁ ସେହି ଗ୍ରୁପର ପରବର୍ତ୍ତୀ ମୌଳିକର ନାମ ପୂର୍ବରେ ସଂସ୍କୃତ ଶବ୍ଦ ଏକ ଯୋଗ କରି ନାମିତ କରିଥିଲେ। ତ ସେ ଯେତେବେଳେ ଯେଉଁ ଖାଲି ସ୍ଥାନ ଛାଡ଼ିଥିଲେ, ତ ସେ ତାର ନାମକୁ କ'ଣ ବୋଲି ଯୋଗ କରିଥିଲେ? ଏକା ନାମରେ ଯୋଗ କରିଥିଲେ। ଉଦାହରଣ ସ୍ୱରୂପ ପରବର୍ତ୍ତୀ ସମୟରେ ଆବିଷ୍କୃତ ହୋଇଥିବା ସ୍କାଣ୍ଡିୟମ, ଗ୍ୟାଲିୟମ ଓ ଜର୍ମାନିୟମର ଧର୍ମ ଯଥାକ୍ରମେ ଏକ ବୋରନ୍, ଏକ ଆଲୁମିନିୟମ, ଏକ ସିଲିକନର ଧର୍ମ ସହିତ ସମାନ ହେଲା। ତ ବୋରନର ଧର୍ମ ସ୍କାଣ୍ଡିୟମ ସହିତ ସମାନ ହେଲା, ଆଲୁମିନିୟମର ଧର୍ମ ଗ୍ୟାଲିୟମ ସହିତ ସମାନ ହେଲା ଏବଂ ସିଲିକନର ଧର୍ମ କାହା ସହିତ ସମାନ ହେଲା? ଜର୍ମାନିୟମର ଧର୍ମ ସହିତ ସମାନ ହେଲା। ଏସବୁ କ'ଣ ହେଲା? ପରବର୍ତ୍ତୀ କାଳରେ ନୂତନ ମୌଳିକ ଯେଉଁ ଆବିଷ୍କାର ହେଲା, ସେସବୁ କିଏ କିଏ? ସ୍କାଣ୍ଡିୟମ, ଗ୍ୟାଲିୟମ ଆଉ ଜର୍ମାନିୟମ। ସେସବୁ କାହାର ଧର୍ମ ସହିତ ସମାନ? ସ୍କାଣ୍ଡିୟମ ଏକ ବୋରନର ଧର୍ମ ସହିତ ସମାନ, ଗ୍ୟାଲିୟମ ଏକ ଆଲୁମିନିୟମର ଧର୍ମ ସହିତ ସମାନ, ଜର୍ମାନିୟମ ଏକ ସିଲିକନର ଧର୍ମ ସହିତ ସମାନ। ବୁଝିପାରିଲେ? ମେଣ୍ଡେଲିଭଙ୍କ ଦ୍ୱାରା ଏକ ଆଲୁମିନିୟମର ଧର୍ମ ସମ୍ବନ୍ଧରେ କରାଯାଇଥିବା ଭବିଷ୍ୟବାଣୀ ଓ ପରବର୍ତ୍ତୀ ସମୟରେ ଆବିଷ୍କୃତ ଏବଂ ଏକ ଆଲୁମିନିୟମ ସ୍ଥାନ ପୂରଣ କରିଥିବା କେତେ ଗୁଡ଼ିଏ ପୂରଣ କରିଥିବା ମୌଳିକର ଗ୍ୟାଲିୟମ ଧର୍ମ ବିଷୟରେ ଦିଆଯାଇଛି, ଆସନ୍ତୁ ଦେଖିବା। ତ ଯେଉଁ ମେଣ୍ଡେଲିଭ ଥିଲେ, ସେ ଯେଉଁ ଭବିଷ୍ୟବାଣୀ କରିଥିଲେ ଯେ ଏକ ବୋରନ୍, ଏକ ସିଲିକନ୍ ବା ଏକ ଆଲୁମିନିୟମ, ଏକ ସିଲିକନ୍, ଏକ ବୋରନ୍, ଏସବୁ ଯେଉଁ ରହିଲା, ସେ ତାର ଧର୍ମ ଯେଉଁ ଲେଖିଥିଲେ, ସେ କହିଥିଲେ ଯେ ପରବର୍ତ୍ତୀ କାଳରେ ଯେଉଁ ମୌଳିକ ଆସିବ ଏମାନଙ୍କର ଧର୍ମ ସହିତ ଇକ୍ୱାଲ୍ ହେବ ଏବଂ ତାଙ୍କର କଥା ମଧ୍ୟ ସଠିକ୍ ବୋଲି ପ୍ରମାଣିତ ହୋଇଥିଲା। ତ ଏଠି ଆସନ୍ତୁ ଦେଖନ୍ତୁ, ଦେଇଛି ଏକ ଆଲୁମିନିୟମର ଧର୍ମ ଆଉ ଏକ ଗ୍ୟାଲିୟମର ଧର୍ମ। ଏଠି ଗେଲିୟମ୍ ପରବର୍ତ୍ତୀ ସମୟରେ ଆସିଲା, ଆଗରୁ କିନ୍ତୁ ସେ ଆଲୁମିନିୟମ୍ କରିଥିଲେ। ଆଲୁମିନିୟମର ପରମାଣିକ ବସ୍ତୁତ୍ୱ ହେଉଛି 68, ଗ୍ୟାଲିୟମର ପରମାଣିକ ବସ୍ତୁତ୍ୱ ହେଉଛି 69.7। କିନ୍ତୁ ଦେଖନ୍ତୁ, ତା'ର ଅକ୍ସାଇଡ଼ର ସଂକେତ ହେଉଛି E2O3। ତ ମୁଁ ଆପଣମାନଙ୍କୁ କହିଥିଲି ଇ ମାନେ କ'ଣ? ଇ ହେଉଛି ଗୋଟିଏ ମୌଳିକ, ଯାହାକୁ ଆମେ ଏଲ୍ ଲେଖିବା କଥା, କିନ୍ତୁ ତା ବଦଳରେ ଆମେ ଇ ଲେଖିଛେ। ଓକେ, ତ ଯଦି ଇକୁ ଆମେ ଉଠେଇଦେବା, ସେ କ'ଣ ହେବ? Al2O3। Okay, ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଇକ୍ୱାଲ୍ ମିଳିଛି। ଅକ୍ସାଇଡ଼ର ସଂକେତ ଏଠାରେ E2O3, ଏଠି ଗ୍ୟାଲିୟମର ସଂକେତ Ga2O3। କ୍ଲୋରାଇଡ଼ର ସଂକେତ ECl3, ଏଠାରେ ଦେଖନ୍ତୁ ଗ୍ୟାଲିୟମର ମଧ୍ୟ କ୍ଲୋରାଇଡ଼ ସଂକେତ ହେଉଛି GaCl3। ତ ଏଠାରେ କ'ଣ ଦେଖିଲେ ନା ଏକ ଆଲୁମିନିୟମର ଯେଉଁ ଯାହା ରହୁଛି ମାନେ ଧର୍ମ, ଗ୍ୟାଲିୟମର ଧର୍ମ ମଧ୍ୟ ଇକ୍ୱାଲ୍ ଆସୁଛି। ବୁଝିପାରିଲେ? ଏହା ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର ଯଥାର୍ଥତା ଓ ଉପାଦେୟତା ପାଇଁ ବିଶ୍ୱାସଯୋଗ୍ୟ ପ୍ରମାଣ ଯୋଗାଇଲା। ତ ସେ ଯେଉଁ ପର୍ଯ୍ୟାୟ ସାରଣୀ ଯେଉଁ ପାଇଁ ଯେଉଁ ତଥ୍ୟ ଦେଇଥିଲେ, ତାହା ବିଶ୍ୱାସଯୋଗ୍ୟ ବୋଲି ପ୍ରମାଣ ଯୋଗାଇଲା। ଓକେ, ଆହୁରି ମଧ୍ୟ ମେଣ୍ଡେଲିଫଙ୍କ ଭବିଷ୍ୟବାଣୀର ଅସାଧାରଣ ସଫଳତା ରାସାୟନିକବିତ୍ମାନଙ୍କୁ କେବଳ ଯେ ତାଙ୍କ ପର୍ଯ୍ୟାୟ ସାରଣୀକୁ ଗ୍ରହଣ କରିବାରେ ସାହାଯ୍ୟ କଲା ତା ନୁହେଁ, ଯେଉଁ ମତ ଉପରେ ଏହା ପ୍ରତିଷ୍ଠିତ ତା'ର ସ୍ରଷ୍ଟା ରୂପେ ମଧ୍ୟ ତାଙ୍କୁ ବିବେଚନା କରାଗଲା। ତ ସେ ଯାହା ତାଙ୍କୁ ମଧ୍ୟ ତାଙ୍କର ଯେଉଁ ତଥ୍ୟ ଥିଲା, ତାକୁ ବୈଜ୍ଞାନିକମାନେ ମାନିବାକୁ ଲାଗିଲେ ଏବଂ ସେ କ'ଣ ହେଲେ? ତା'ର ସ୍ରଷ୍ଟା ବୋଲି ତାଙ୍କୁ ବିବେଚନା କରାଗଲା। ବୁଝିପାରିଲେ? କାହାର ସ୍ରଷ୍ଟା ବୋଲି? ନୂତନ ପର୍ଯ୍ୟାୟ ସାରଣୀ ଯେଉଁ ସୃଷ୍ଟି ହେଲା, ତା'ର ସ୍ରଷ୍ଟା ରୂପେ ଏବଂ ଏହି ନିୟମର ସ୍ରଷ୍ଟା ରୂପେ ତାଙ୍କୁ ବିବେଚନା କରାଗଲା। ହିଲିୟମ୍, ନିଅନ୍, ଆର୍ଗନ୍ ପରି ନୋବେଲ ଗ୍ୟାସ୍ ଗୁଡ଼ିକ ବହୁତ ବିଳମ୍ବରେ ଆବିଷ୍କୃତ ହେଲା। ହିଲିୟମ୍, ନିଅନ୍, ଆର୍ଗନ୍ ଏମାନେ କ'ଣ ହେଲା? ପରବର୍ତ୍ତୀ କାଳରେ ଆବିଷ୍କୃତ ହେଲେ। ଏମାନେ ସବୁ କ'ଣ ଅଟନ୍ତି? ନୋବେଲ ଗ୍ୟାସ୍ ଅଟନ୍ତି ଏବଂ ଏଗୁଡ଼ିକ ନିଷ୍କ୍ରିୟ ଏବଂ ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣରେ ମିଳିଥାଏ। ତ ଆପଣମାନଙ୍କୁ ମନେ ରଖିବା ଦରକାର, ଯଦି ଏକ୍ଜାମ୍ରେ କୋଶ୍ଚିନ୍ ଆସେ ନିଷ୍କ୍ରିୟ ଗ୍ୟାସ୍ କାହାକୁ କୁହାଯାଏ, ମୁଁ ଆପଣମାନଙ୍କୁ କହିଥିଲି ନିଷ୍କ୍ରିୟ କେତେବେଳେ ହୁଏ? ଯଦି ତା'ର ବାହ୍ୟତମ କକ୍ଷରେ ଅକ୍ଟେଟ୍ ରୁଲ୍ ଫୁଲଫିଲ୍ ହେଇଯାଏ, ଯଦି 8 ରହିଯାଏ, ତାକୁ ଆମେ ନିଷ୍କ୍ରିୟ ଗ୍ୟାସ୍ ବୋଲି କହିଥାଉ। ତ ନିଷ୍କ୍ରିୟ ଗ୍ୟାସ୍ ସବୁ କିଏ କିଏ? Helium, neon, argon, krypton, xenon, radon ଏସବୁ ହେଉଛନ୍ତି ନିଷ୍କ୍ରିୟ ଗ୍ୟାସ୍। ତ ଏମାନେ ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣରେ ମଧ୍ୟ ରହିଥାନ୍ତି। ବୁଝିପାରିଲେ? ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ଗୋଟିଏ ସୁବିଧା ହେଲା ଯେ ଏଥିରେ ରହିଥିବା ବ୍ୟବସ୍ଥାକୁ ଅଦଳ ବଦଳ ନ କରି ଏହି ଗ୍ୟାସ୍ ଗୁଡ଼ିକୁ ଆବିଷ୍କୃତ ହେଲା ପରେ ସେଗୁଡ଼ିକୁ ଏକ ନୂଆ ଗ୍ରୁପରେ ସ୍ଥାନିତ କରାଯାଇପାରିଲା। ତ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ଯେଉଁ ନିୟମ ଯେଉଁ ବାହାର କରିଥିଲେ, ତ ସେଥିରେ ସବୁଠୁ ସୁବିଧା କ'ଣ ହେଲା ନା ଏଇ ଯେଉଁ ନୋବେଲ ଗ୍ୟାସ୍କୁ ଅନ୍ୟ ଏକ ଗ୍ରୁପ୍ ଆମେ ବାହାର କରି ସେଥିରେ ଆମେ ସ୍ଥାନିତ କରିପାରିଲେ। ବୁଝିପାରିଲେ? ଏବେ ଆସନ୍ତୁ ଦେଖିବା ମେଣ୍ଡେଲିଫଙ୍କ ଶ୍ରେଣୀକରଣରେ କ'ଣ ତ୍ରୁଟି ରହିଥିଲା। ତ ଆମେ ପୂର୍ବରୁ ପଢ଼ିଲେ କ'ଣ ମେଣ୍ଡେଲିଫଙ୍କ ଶ୍ରେଣୀକରଣରେ କ'ଣ ସଫଳତା ମିଳିଥିଲା। ଏବେ ଆସନ୍ତୁ ଦେଖିବା ତାଙ୍କର ତ୍ରୁଟି କ'ଣ ରହିଲା। ହାଇଡ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା କ୍ଷାରୀୟ ଧାତୁ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ସହିତ ସାମଞ୍ଜସ୍ୟ ରହିଛି। ତ ହାଇଡ୍ରୋଜେନର ଯେଉଁ ଇଲେକ୍ଟ୍ରନ୍ ସଂରଚନା ରହିଛି, କ୍ଷାରୀୟ ଧାତୁ ସବୁ କିଏ କିଏ? ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍, ଏମାନଙ୍କର ଇଲେକ୍ଟ୍ରନ୍ ସଂରଚନା ସହିତ କ'ଣ ରହିଛି? ତ ହାଇଡ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା ଯାହା, ଲିଥିୟମ୍, ସୋଡ଼ିୟମ୍ ଆଉ ପୋଟାସିୟମର ଇଲେକ୍ଟ୍ରନ୍ ସଂରଚନା ମଧ୍ୟ ସେଇଆ ଅଛି ଏବଂ ସେମାନଙ୍କର ଧର୍ମ ମଧ୍ୟ ପ୍ରାୟ ଇକ୍ୱାଲ୍ ଅଟେ। ସେହିଭଳି ଭାବରେ ହାଇଡ୍ରୋଜେନ୍ କ୍ଷାରୀୟ ଧାତୁ ଗୁଡ଼ିକ ପରି ହାଲୋଜେନ୍। ତ ହାଲୋଜେନ୍ କାହାକୁ କୁହାଯାଏ? ହାଲୋଜେନ୍ ହେଉଛି 5ଟି ମୌଳିକ ଅଛି ହାଲୋଜେନ୍ ଅନ୍ତର୍ଗତ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଆଉ ଗୋଟେ ହେଉଛି ଆଷ୍ଟେଟିନ୍। ଓକେ, ତ ହାଲୋଜେନ୍ କାହାକୁ କୁହାଯାଏ? ହାଲୋଜେନ୍ କାହାକୁ କୁହାଯାଏ? ହାଲୋଜେନ୍ ତାକୁ କୁହାଯାଏ, ତ ଏହା ସହିତ ଯେତେବେଳେ ଏଇ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡିନ୍ ଆଉ ଆଷ୍ଟେଟିନ୍ ଏମାନଙ୍କ ସହିତ ଯେତେବେଳେ ହାଇଡ୍ରୋଜେନ୍ ମିଶି ରାସାୟନିକ ପ୍ରତିକ୍ରିୟା କରେ, ତ କ'ଣ ସୃଷ୍ଟି ହୁଏ? ଏକ ସବଳ ଅମ୍ଳ ସୃଷ୍ଟି ହୁଏ, ଯାହାକୁ ଆମେ କ'ଣ ବୋଲି କହିଥାଉ? ହାଲୋଜେନ୍ ବୋଲି କହିଥାଉ। ତ ଏହି ଯେଉଁ କ'ଣ ପଢ଼ିଲା ଆମେ? ଆମେ ପଢ଼ିଲା ହାଇଡ୍ରୋଜେନ୍ ଆଉ କ୍ଷାରୀୟ ଧାତୁ ଗୁଡ଼ିକ ପରି ହାଲୋଜେନ୍ କ'ଣ ହୁଏ? ଅକ୍ସିଜେନ୍ ଓ ସଲଫର ସହିତ ସଂଯୁକ୍ତ ହୋଇ ଏକାଭଳି ସଂକେତର ଯୌଗିକମାନ ସୃଷ୍ଟି କରେ। ତ କ'ଣ ହେଲା? ହାଇଡ୍ରୋଜେନ୍ ଆଉ କ୍ଷାରୀୟ ଧାତୁ ଗୁଡ଼ିକ ପରି ହାଲୋଜେନ୍ ଯେତେବେଳେ, ହାଲୋଜେନ୍ କିଏ କିଏ? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଆଉ ଆଷ୍ଟେଟିନ୍, ଏଗୁଡ଼ିକ କ'ଣ ହୁଏ? ଅକ୍ସିଜେନ୍ ଆଉ ସଲଫର ସହିତ ମିଶିଲେ କ'ଣ ହୁଏ? ଏକାଭଳି ଯୌଗିକ ସୃଷ୍ଟି କରେ। ଏହାର ଉଦାହରଣ ତଳେ ଦିଆଯାଇଛି, ଆସନ୍ତୁ ଦେଖିବା। ଆପଣମାନଙ୍କୁ ଦେଖନ୍ତୁ, ଏହା ଗୋଟିଏ ହାଇଡ୍ରୋଜେନ୍ ଯୌଗିକ, ଏଇଟା ହେଉଛି ଗୋଟେ ପୋଟାସିୟମର ଯୌଗିକ। ତ ଏଠାରେ ଦେଖନ୍ତୁ ହାଇଡ୍ରୋଜେନ୍ କ'ଣ କରିଛି? ଏଠି HCl ସୃଷ୍ଟି ହେଇଛି, କିନ୍ତୁ ଏଠାରେ ଏଠି ଦେଖନ୍ତୁ KCl। ତ ପୋଟାସିୟମ୍ କ୍ଲୋରାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛି? HCl ସୃଷ୍ଟି କରୁଥିଲା ବେଳେ ପୋଟାସିୟମ୍ କ୍ଲୋରିନ୍ ସହିତ ମଧ୍ୟ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛି? ପୋଟାସିୟମ୍ କ୍ଲୋରାଇଡ୍। ସେଇଭଳି ଭାବରେ ୱାଟର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି, ହାଇଡ୍ରୋଜେନ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ୱାଟର ସୃଷ୍ଟି କରୁଥିଲା ବେଳେ ଯାହାକୁ ଆମେ H2O କହିଥାଉ। ପୋଟାସିୟମ୍ ମଧ୍ୟ ସେମ୍ ରାସାୟନିକ ସମୀକରଣ ସୃଷ୍ଟି କରୁଛି K2O। ଏଠି ହାଇଡ୍ରୋଜେନ୍ ସଲଫାଇଡ୍, ଏଠାରେ ପୋଟାସିୟମ୍ ସଲଫାଇଡ୍, ଯାହାର ଇକ୍ୱେ ଯାହାର ଯାହାର ଯେଉଁ ଆମେ ଯେଉଁ ଲେଖିଛେ ସଂକେତ ପ୍ରାୟ ଇକ୍ୱାଲ୍ ଅଟେ। ବୁଝିପାରିଲେ? ଅନ୍ୟପକ୍ଷରେ ଠିକ୍ ହାଲୋଜେନ୍ ଭଳି ହାଇଡ୍ରୋଜେନ୍ ମଧ୍ୟ ଦୁଇ ପରମାଣୁ ବିଶିଷ୍ଟ ଅଣୁ ଏବଂ ଧାତୁ ଓ ଅଧାତୁ ସହ ପ୍ରତିକ୍ରିୟା କରି ସହ ସଂଯୋଜ୍ୟ ଯୌଗିକ ସୃଷ୍ଟି କରେ। ତ ଆମେମାନେ କ'ଣ ଜାଣିଲେ? ହାଲୋଜେନ୍ ଭଳି ହାଇଡ୍ରୋଜେନ୍ ମଧ୍ୟ ଦୁଇ ପରମାଣୁ ବିଶିଷ୍ଟ ଆଉ ଧାତୁ ଅଧାତୁମାନଙ୍କ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ସହ ସଂଯୋଜ୍ୟ ବନ୍ଧ ସୃଷ୍ଟି କରେ। ବୁଝିପାରିଲେ? ତ ଏଥିରୁ ଜଣାଗଲା ଯେ ହାଇଡ୍ରୋଜେନ୍କୁ ପର୍ଯ୍ୟାୟ ସାରଣୀରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିବ ନାହିଁ। ତ ସେ କ'ଣ ଦେଖିଲେ? ହାଇଡ୍ରୋଜେନ୍କୁ ପର୍ଯ୍ୟାୟ ସାରଣୀରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ସେ ଦେଇପାରିଲେ ନାହିଁ। ଏହା ଥିଲା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ପ୍ରଥମ ତ୍ରୁଟି। ତ ଆପଣମାନଙ୍କୁ ଯଦି ଏକ୍ଜାମ୍ରେ କୋଶ୍ଚିନ୍ ଆସେ ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ତ୍ରୁଟି କ'ଣ ଥିଲା ନା, ସେ ହାଇଡ୍ରୋଜେନ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦେଇପାରିନଥିଲେ। ସେ ତାଙ୍କ ସାରଣୀରେ ହାଇଡ୍ରୋଜେନ୍ ଏକ ସଠିକ୍ ସ୍ଥାନ ନିରୂପଣ କରିପାରିଲେ ନାହିଁ। ମେଣ୍ଡେଲିଭଙ୍କ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ପ୍ରଣୀତ ହେବାର ବହୁତ ଦିନ ପରେ ଆଇସୋଟୋପ୍ର ଆବିଷ୍କାର ହେଲା। ତ ମେଣ୍ଡେଲିଭ ଯେତେବେଳେ ତାଙ୍କର ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ ତିଆରି କଲେ, ତାହାର ବହୁ ଦିନ ପରେ କ'ଣ ସୃଷ୍ଟି ହେଲା? ଆଇସୋଟୋପ୍ ସୃଷ୍ଟି ହେଲା। ତ ଆପଣମାନଙ୍କୁ କୋଶ୍ଚିନ୍ ଆସିପାରେ, ଆଇସୋଟୋପ୍ କ'ଣ? ତ ଆଇସୋଟୋପ୍କୁ ଆପଣମାନେ ସାଧାରଣତଃ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ। ଆଇସୋଟୋପ୍ ହେଉଛି ପରମାଣୁ କ୍ରମାଙ୍କ ସମାନ ଥିବ କିନ୍ତୁ ବସ୍ତୁତ୍ୱ ସଂଖ୍ୟାରେ ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ୍ କୁହାଯାଏ। ଯାହାର ପରମାଣୁ କ୍ରମାଙ୍କ ସମାନ ଥିବ କିନ୍ତୁ ବସ୍ତୁତ୍ୱ ସଂଖ୍ୟା କ'ଣ ହେଇଥିବ? ଭିନ୍ନ ଥିବ, ତାକୁ ଆଇସୋଟୋପ୍ ବୋଲି କୁହାଯାଏ, ଯାହାକୁ ଆପଣମାନେ ନାଇନ୍ଥ କ୍ଲାସ୍ରେ ପଢ଼ିଥିବେ। ଗୋଟିଏ ମୌଳିକର ଆଇସୋଟୋପ୍ ଗୁଡ଼ିକର ଗୁଣ, ରାସାୟନିକ ପ୍ରକୃତି ସମାନ କିନ୍ତୁ ପାରମାଣୁକ ବସ୍ତୁତ୍ୱ ଭିନ୍ନ। ତ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଗୋଟିଏ ମୌଳିକର ଆଇସୋଟୋପ୍ ଗୁଡ଼ିକର ରାସାୟନିକ ପ୍ରକୃତି ସମାନ କିନ୍ତୁ ପାରମାଣୁକ ବସ୍ତୁତ୍ୱ ହେଉଛି ଭିନ୍ନ। ତା'ର ରାସାୟନିକ ପ୍ରକୃତି ସମାନ ଥାଏ ଆଇସୋଟୋପ୍ ଗୁଡ଼ିକର, କିନ୍ତୁ ପାରମାଣୁକ ବସ୍ତୁତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ଆସନ୍ତୁ ଦେଖିବା। ଏଠି ଦେଇଛି କ୍ଲୋରିନ୍। କ୍ଲୋରିନ୍ର ଦୁଇଟି ଆଇସୋଟୋପ୍ ଅଛି। ଗୋଟିଏ ହେଉଛି କ୍ଲୋରିନ୍ 35, ଆଉ ଗୋଟେ ହେଉଛି କ୍ଲୋରିନ୍ 37। ଦେଖନ୍ତୁ, ଏଠାରେ କ'ଣ ହେଇଛି? ପାରମାଣବିକ ବସ୍ତୁତ୍ୱ ଭିନ୍ନ ଭିନ୍ନ କିନ୍ତୁ ସେମାନଙ୍କ ରାସାୟନିକ ଧର୍ମ ଇକ୍ୱାଲ୍ ଅଟେ। ତେଣୁ ଏଠାରେ ମଧ୍ୟ କ'ଣ ହେବ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ତ୍ରୁଟି ବିବେଚନା ଦେଖାଗଲା। ଏଇ ସେ କଥା ଦେଇଛି, ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ଭିନ୍ନ। ତେଣୁ ଏ ଦୁଇଟିକୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ତୁମେ ଅଲଗା ଅଲଗା ସ୍ଥାନରେ ରଖିବ କି? ଆମେ ଜାଣିଛୁ ଯେ କ୍ଲୋରିନ୍କୁ ସାଧାରଣତଃ ଗୋଟିଏ ସ୍ଥାନରେ ରଖିବା, କିନ୍ତୁ ଏଠାରେ ଯେହେତୁ ତା'ର ଆଇସୋଟୋପ୍ ଅଛି, ଭିନ୍ନ ଭିନ୍ନ ପାରମାଣୁକ ବସ୍ତୁତ୍ୱ ଦେଖାଦେଉଛି, ତେଣୁ ଏଠାରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଗଲା। ବୁଝିପାରିଲେ? ସେମାନଙ୍କର ରାସାୟନିକ ପ୍ରକୃତି ସମାନ, ଏ ଦୁଇଟିକୁ ସେମାନେ ଏକା ସ୍ଥାନରେ ରଖିହେବ କି? ତ ସେ ଦୁଇଟା ଜିନିଷ ଦେଇଛି। ଏଠାରେ ପାରମାଣୁକ ବସ୍ତୁତ୍ୱ ଭିନ୍ନ ଭିନ୍ନ ହେଲା, ତେଣୁ ଆମେ ଗୋଟେ ସ୍ଥାନରେ ରଖିପାରିବା ନାହିଁ। କିନ୍ତୁ ଏମାନଙ୍କ ରାସାୟନିକ ପ୍ରକୃତି ସମାନ, ତେଣୁ ଏମାନଙ୍କୁ ଗୋଟେ ସ୍ଥାନରେ ମଧ୍ୟ ରଖିପାରିବା ନାହିଁ। ତ ଏଇଭଳି ସବୁ ପ୍ରୋବ୍ଲେମ୍ ଦେଖାଗଲା। ତେଣୁ ମୌଳିକର ଆଇସୋଟୋପ୍ ଗୁଡ଼ିକୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ପାଇଁ ଏକ ସମସ୍ୟା ସୃଷ୍ଟି କଲା। ଆଉ ଗୋଟିଏ ସମସ୍ୟା ହେଲା, ଏକ ପର୍ଯ୍ୟାୟରେ ଗୋଟିଏ ମୌଳିକରୁ ପରବର୍ତ୍ତୀ ମୌଳିକକୁ ଗଲାବେଳେ ପାରମାଣୁକ ବସ୍ତୁତ୍ୱ ଏକ ନିୟମିତ ରୀତିରେ ବୃଦ୍ଧି ହୁଏ ନାହିଁ। ତ ଆମେ ଯେତେବେଳେ କ'ଣ ହୁଏ, ଗୋଟିଏ ମୌଳିକରୁ ଆଉ ଗୋଟିଏ ମୌଳିକକୁ ଯିବା, ତ ପାରମାଣୁକ ବସ୍ତୁତ୍ୱ ଏକ ନିୟମିତ ଅନୁସାରେ ବୃଦ୍ଧି ହେଉନାହିଁ। କାରଣ ଆମେ ଦେଖିଲେ ଯେ ନିକେଲ କୋବାଲ୍ଟ କେସ୍ରେ ଭିନ୍ନ ହେଲା, କାରଣ ଆମେ ନିକେଲକୁ ପ୍ରଥମେ ଲେଖିଥିଲେ, କୋବାଲ୍ଟକୁ ପରେ ଲେଖିଥିଲେ। ତ ଏଇଭଳି କିଛି ଆମେ କରିଥିଲେ। ବୁଝିପାରିଲେ? ତେଣୁ ଦୁଇଟି ମୌଳିକ ମଧ୍ୟରେ କେତୋଟି ମୌଳିକ ଆବିଷ୍କୃତ ହୋଇପାରିବ, ତାହାର ପୂର୍ବାଭାସ ଦେବା ମଧ୍ୟ ସମ୍ଭବ ହେଲା ନାହିଁ। ତେଣୁ ତା ମଧ୍ୟରେ ଆଉ ମୌଳିକ ରହିପାରିବ କି ନାହିଁ, ତାହାକୁ ମଧ୍ୟ ଭାବିବା ଆମ ପକ୍ଷେ ଅସମ୍ଭବ ହୋଇପଡ଼ିଲା। ବିଶେଷ କରି ଭାରୀ ମୌଳିକ ଗୁଡ଼ିକୁ ବିଚାର କଲାବେଳେ ଏପରି ଅସୁବିଧା ଦେଖାଗଲା। ତ ଯେତେବେଳେ ଭାରୀ ମୌଳିକ ନିଆଗଲା, ତ ଏଭଳି ଭାବରେ ଅସୁବିଧା ଦେଖାଗଲା। ବୁଝିପାରିଲେ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀକୁ ଉପଯୋଗ କରି ନିମ୍ନଲିଖିତ ମୌଳିକ ଗୁଡ଼ିକର ଅକ୍ସାଇଡ୍ ପାଇଁ ସଂକେତ ଲେଖ। ତ ଆପଣମାନେ ଜାଣିଛନ୍ତି, Mg O O2 ଲେଖନ୍ତି। ତ ଆମେ ଏମ୍ ଜି ପାଇଁ ଇ ନେଇଯିବା, ଓ 2 ହେଇଯିବ। ତ ଏଇଭଳି ଭାବରେ ଆପଣମାନେ କ୍ୟାଲସିୟମ୍ ଅଛି CaO, ତ ଆପଣମାନେ ଲେଖିପାରିବେ ଇ ଓ। ଓକେ, ଇ କ'ଣ ପାଇଁ ନେଲି? ଇ ନ ନେଇ ଆପଣମାନେ ଆର୍ ମଧ୍ୟ ନେଇପାରିବେ। ତ ଆପଣମାନଙ୍କୁ କିଛି ଗୋଟିଏ ନେଇ ଏଇଭଳି ଭାବରେ କରିବାକୁ ପଡ଼ିବ, ଯାହାକୁ ମୁଁ ମୋର ଅଲରେଡ଼ି ପୂର୍ବ କ୍ଲାସ୍ରେ ପଢ଼େଇ ସାରିଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପ୍ରଣୀତ ହେବା ପରେ ଆବିଷ୍କୃତ ହେଉଥିବା ଯେକୌଣସି ଦୁଇଟି ମୌଳିକର ନାମ ଲେଖ। ମୁଁ ଆପଣମାନଙ୍କୁ କହିଥିଲି, ସ୍କାଣ୍ଡିୟମ୍, ଜର୍ମାନିୟମ୍, ଗ୍ୟାଲିୟମ୍, ଏସବୁ କ'ଣ ହେଲା? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପରିଣତ ହେବା ପରେ ଆସିଲା। ବୁଝିପାରିଲେ? ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିବା ପାଇଁ ମେଣ୍ଡେଲିଭ କେଉଁ ସବୁ ମାନଦଣ୍ଡ ଉପଯୋଗ କରିଥିଲେ? ସେ ଦୁଇଟା ନିୟମ ଉପଯୋଗ କରିଥିଲେ। ଗୋଟିଏ ହେଉଛି ପାରମାଣୁକ ବସ୍ତୁତ୍ୱକୁ ସେ କ'ଣ କରିଥିଲେ? ତାର କ୍ରମ ଅନୁସାରେ ତାକୁ ଲେଖିଥିଲେ, ଆଉ ରାସାୟନିକ ଧର୍ମକୁ ନେଇ କରିଥିଲେ। ବୁଝିପାରିଲେ? ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକୁ କାହିଁକି ଏକ ଅଲଗା ଗ୍ରୁପରେ ରଖାଗଲା? କାରଣ ନିଷ୍କ୍ରିୟ ଗ୍ୟାସ୍ ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣରେ ମିଳିଥାଏ, ଏମାନେ ନିଷ୍କ୍ରିୟ ଅବସ୍ଥାରେ ଥାଆନ୍ତି, ତେଣୁ ଏମାନଙ୍କୁ ଏକ ଅଲଗା ଗ୍ରୁପରେ ରଖାଗଲା। ତେବେ ଏହା ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.